ନେତାଙ୍କୁ ଗାଁକୁ ପ୍ରବେଶ କରାଇ ଦେବୁନାହିଁ, ମୌଳିକ ସୁବିଧା ଯୋଗାଇ ନ ଦେଲେ କରିବୁ ଭୋଟ ବର୍ଜନ, ଏଭଳି ଚେତାବନୀ ଦେଇଛନ୍ତି ପାଞ୍ଚଖଣ୍ଡ ଗ୍ରାମବାସୀ। ନେତାଙ୍କ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଫେଲ୍ ମାରିଛି, ତାତିଲେ ପାଞ୍ଚଖଣ୍ଡ ଗ୍ରାମବାସୀ। ନେତା ଗାଁକୁ ଆସିଲେ ଚପଲ ମାଳ, ରାସ୍ତା ନାହିଁ ତ ଭୋଟ ନାହିଁ, ହେଲେ ଶହେ ବର୍ଷ ଗାଁକୁ ରାସ୍ତା ନାହିଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଯାଏ ଖଣ୍ଡିଏ ରାସ୍ତା ନାହିଁ। ନେତାଙ୍କ ବହୁବାର ମିଥ୍ୟାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତିକୁ ସହି ନ ପାରି ବାଧ୍ୟ ହୋଇ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଗାଁରେ କୌଣସି ନେତାଙ୍କୁ ପ୍ରବେଶ କରାଇ ଦେବୁନାହିଁ ବୋଲି ପାଞ୍ଚଖଣ୍ଡ ଗ୍ରାମବାସୀ ଏଭଳି ଚେତାବନୀ ଦେଇଥିବା ଭଳି ଘଟଣା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 11 ନମ୍ବର ୱାର୍ଡର ତୁନଖାଲ ବୁଥ୍ରେ ଏହି ବୁଥ୍ ଅଧୀନରେ ଧର୍ମଗୁଡ଼ା, କୋଲୋନୀ ସାହି, ଗୋଜିଆଗୁଡ଼ା, ତୁନଖାଲ, ଝୋଲାଗୁଡ଼ା, ବନାଶିଲ ଏବଂ ବାରିଗୁଡ଼ା ପ୍ରଭୃତି ଗାଁ ରହିଥିବା ବେଳେ ଭୋଟର ସଂଖ୍ୟା ପ୍ରାୟ 800ରୁ ଊର୍ଦ୍ଧ୍ୱ ହେବ ବୋଲି ଅଞ୍ଚଳବାସୀଙ୍କ ସୂଚନାରୁ ଜଣାପଡ଼ିଛି। ତେବେ ଧର୍ମଗୁଡ଼ା ଛକଠାରୁ ତୁନଖାଲ ଗାଁକୁ ପ୍ରାୟ 3 କିଲୋମିଟର ରହିଥିବା ବେଳେ ଗୋଜିଆଗୁଡ଼ା 1 କିଲୋମିଟର, ଝୋଲାଗୁଡ଼ା 2 କିଲୋମିଟର ରହିଥିବା ଜଣାପଡ଼ିଛି। ତେବେ ପାଞ୍ଚଖଣ୍ଡ ଗ୍ରାମରେ ଆଜି ଯାଏ ଖଣ୍ଡିଏ ଆବଶ୍ୟକ ରାସ୍ତା ନଥିବା ବେଳେ କେଉଁଠି ତ ବିଦ୍ୟୁତ୍ ଏବଂ ଆବଶ୍ୟକୀୟ ପାନୀୟ ଜଳର ବ୍ୟବସ୍ଥା ନଥିବା ଏବଂ ସ୍କୁଲ ବିପଦଜନକ ଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନେକ ବିଧାୟକ ଏବଂ ସାଂସଦମାନେ ମିଥ୍ୟାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତିମାନ ଦେଇ ଆମକୁ ଭୂଆଁ ବୁଲାଉଥିଲେ ମଧ୍ୟ ଆଜି ଯାଏ ଆମେ ଭୋଟ ଦେଇ ଜିତାଇ ଆସୁଛୁ। ଭୋଟ ପାଇସାରିବା ପରେ ଆଉ ଆମ ଗାଁରେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକୁ ନେତା ମନ୍ତ୍ରୀ ଭୁଲି ଯାଉଛନ୍ତି। ତା ସହ ଗ୍ରାମବାସୀ କହିଛନ୍ତି ମଦ ମାଂସକୁ ଆଶା ହେବୁ ନାହିଁ କି ଭୋଟ ଦେବୁ ନାହିଁ, ତା ସହ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ମତ ପ୍ରକାଶ କରିଥିବା ନଜରକୁ ଆସିଛି। ଏପରିକି ପାଞ୍ଚଖଣ୍ଡ ଗାଁର ଶତାଧିକ ମହିଳା, ପୁରୁଷ ଓ ଯୁବକମାନେ ଏକତ୍ରିତ ହୋଇ ଯେପର୍ଯ୍ୟନ୍ତ ଆମ ଗାଁରେ ଲାଗି ରହିଥିବା ମୌଳିକ ସମସ୍ୟା ଏବଂ ରାସ୍ତା ଭଳି ସମସ୍ୟାର କୌଣସି ସମାଧାନ ନ ହେବା ଯାଏ ପାଞ୍ଚଖଣ୍ଡ ଗ୍ରାମବାସୀ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବା ସହ କୌଣସି ଦଳୀୟ ନେତାଙ୍କୁ ଗାଁ ଛକରୁ ଗାଁ ଭିତରକୁ ପ୍ରବେଶ କରାଇ ଦେବୁନାହିଁ ବୋଲି ଉତ୍ତ୍ୟକ୍ତ ହୋଇ ଗାଁର ଚିନାଇ ଜାନି, ପ୍ରେମଲତା ଗରାଡ଼, ଆଶାମଣି ଗରାଡ଼, କତାଇ ଜାନି, କୁଡ଼ଖରା, ଚଞ୍ଚଳା ଖରା, ମିରାଇ ମୁଦୁଲିଙ୍କ ସମେତ ପାଞ୍ଚଖଣ୍ଡ ଗ୍ରାମବାସୀ ଚେତାବନୀ ଦେଇଥିବା ଜଣାପଡ଼ିଛି। ଆମର ରାସ୍ତା ନାହିଁ ଏଇଠି, ଆଉ ରାସ୍ତା ପାଇଁ ଅସୁବିଧା ହେଉଛୁ। ଦୀର୍ଘ ଦିନ ହେଲାଣି ଏଇଠି ରାସ୍ତା ନାହିଁ, ଗାଡ଼ି ଫାଡ଼ି ଆସୁନାହିଁ, ଆମର ଆମ୍ବୁଲାନ୍ସ ବି ଆସୁନାହିଁ। ତେଣୁକରି ଆମେ ଏକତ୍ରିତ ହେଇ 3-5 ଖଣ୍ଡ ଗୁଡ଼ାର ଲୋକ ଆସିକିନା ଏଇଠି ଆମେ ଏକତ୍ରିତ ମିଳନ କରି ଆମେ ଏଇଠି ଆସି କହିବା ପାଇଁ ଏଇଠି ଶ୍ରୁତିପୂର୍ତ୍ତି ଦେଇଛୁ। ଆମେ ଏଇଠି ରାସ୍ତା ଆରି ପାଣି ତାପରେ ଆଇବା ପାଇଁ ଅସୁବିଧା, ସିରିୟସ୍ ଲୋକ, ଡେଲିଭରି ଲୋକ। ତେଣୁକରି ଆମେ ଏ ବର୍ଷ ଇଲେକ୍ସନ୍ ଅଛି, ନେତା କି ମନ୍ତ୍ରୀ କି କିଏ ଯଦି ଆସିଥିଲେ ତାକୁ ଆମେ ଏଠି ଚପଲ ଲଳାଇବୁ ବୋଲି ଆମେ ମନକୁ ଧାଉଁଛୁ। ପ୍ରେମଲତା ଗରଡ଼ା ଆଜ୍ଞା, ଆହୁରି ରାସ୍ତାଘାଟ ବହୁତ ଅସୁବିଧା ଅଛି, କୋଉ ନେତା ମନ୍ତ୍ରୀ ଆଦେ ମଧ୍ୟ କରିଦେବୁ ବୋଲୁଛନ୍ତି, କରୁନାହାନ୍ତି। ଭୋଟ ଭୋଟ ମୁଁ ଆସି ଏତି ବିବାହ 6ଟା ଭୋଟ ଦେଲିନି, 30 ବର୍ଷ ହେଲା, ହେବ ହେବ ବୋଲି ଯେଉଁ ନେତା ମନ୍ତ୍ରୀ ମଧ୍ୟ ଆସୁଛନ୍ତି ହେବ ବୋଲି କହୁଛନ୍ତି, ଆର ତାପରେ ଆର ଆମକୁ ପଚାରୁନାହାନ୍ତି। ସରପଞ୍ଚକୁ ଭୋଟ ଦେଉଛୁ, ଏମଏଲକୁ ଭୋଟ ଦେଉଛୁ, ତାପରେ ଜିଲ୍ଲା ପରିଷଦକୁ ଦେଉଛୁ, କୋଉ ନେତା ମନ୍ତ୍ରୀ ମନ ମାଂସ ଏବେ ଦେବୁ ଭୋଟ ଦେବୁ ବୋଲେ କିଏ ଦେବେ ନାହିଁ, କିଏ ଆସିଲେ ତାଙ୍କୁ ମାରି କରି ଗଡ଼ାଇ ଦେବେ, ଏ ରାସ୍ତାଘାଟ ଦେଲେ ଏକା ଭୋଟ ଦେବୁ। ଦେଖନ୍ତୁ କହିଲେ ଲାଜର କଥା ଆଜ୍ଞା, ରାସ୍ତା ଠିକ ନାହିଁ, ବଟ ଏମିତି ଦେଉଛୁ ମାତ୍ର କିଏ ଅସୁବିଧା ଲେଖି ଦେଖବା ଲୋକ ନାହିଁ, ଡେଲିଭରି ହେଲେ ବାଟରେ ଡେଲିଭରି ହେଉଛନ୍ତି, ଗାଡ଼ି ଆସିପାରୁନାହିଁ, ସେଥିପାଇଁ ଆମେ ମା ଭାଇମାନେ ଏଠି ଆସିକରି ବଟ ଗର୍ଜନ ପାଇଁ କରିବ ବୋଲିକରି ଆସୁଛୁ। ଆସୁଛନ୍ତି ଆଜ୍ଞା, ଏଗ୍ରିମେଣ୍ଟ ବି ଲେଖି ଦେଉଛନ୍ତି, ରାସ୍ତା ଦେବୁ ଏଇଟା ଦେବୁ, ମାତ୍ର କିଏ ଆସିକରି କରିବା ଲୋକ ନାହିଁ, କିଏ ଦେଖବା ଲୋକ ନାହିଁ, ନେତାମାନେ ଆସି କହୁଛନ୍ତି ଗାଁରେ ଆସି, ମାତ୍ର ବଣ୍ଡ ନେଲା ପରେ କିଏ ଦେଖୁନାହାନ୍ତି, ରାସ୍ତାଘାଟ ବି କିଏ କରୁନାହାନ୍ତି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।